जय जगन्नाथ पिला माने समस्ते केमिति अछंती आशा करूची समस्ते बहुत ही भलरे थिबे। आज आम सोशियोलॉजिकल फाउंडेशन ऑफ एजुकेशन लो यूनिट 3 रो क्वेश्चन आंसर डिस्कशन करिवो हला। तो चलंतु आरंभ करि। तो प्रथमे कोन करबा ना क्वेश्चन नंबर 1 व्हाट इज द मीनिंग प्रोसेस एंड फॉर्म्स ऑफ सोशल चेंज हला। तो सोशल चेंज रो माने कोन तार प्रोसेस किभଳି एवं से किभଳି भाव में तार फॉर्म्स कौन से विषय आम जाना है। प्रथमे मीनिंग ऑफ सोशल चेंज रो माने कौन जाना। सोशल चेंज इज द चेंजेस दैट टेक्स प्लेस इन ह्यूमन इंटरेक्शन एंड ह्यूमन रिलेशनशिप लाइक द रिफॉर्मेशन सिविल राइट मूवमेंट ग्रीन मूवमेंट है। तो सोशल चेंज माने आम सामाजिक परिवर्तन होउछि गोटे परिवर्तन है जहाँ आमर कौन माने ह्यूमन इंटरेक्शन एवं ह्यूमन रिलेशनशिप माने आमर मनुष्यर पारस्परिक कथबार्ता एवं तांको भितरे जो रिलेशनशिप रही द्वारा आमर कौन हुए आमर सोशल चेंज देखा जाए बा सामाजिक परिवर्तन हुए जेपरिक आम कहीपर द रिफॉर्मेशन सिविल राइट मूवमेंट ग्रीन मूवमेंट यही है। तो द कंसेप्ट ऑफ सोशल चेंज वाज इंट्रोड्यूस्ड by Auguste Comte है। अगस्ट कम्टे ए फ्रेंच मैन नोन एज फाउंडिंग फादर ऑफ सोशियोलॉजी है। तो ये जो आमर सोशियोलॉजी आमर सोशल चेंज कॉन्सेप्ट को आमर किए देइछन्ती ना अगस्ट कम्टे देइछन्ती है। से जने फ्रेंचमैन थिले जहाँ को आम फादर ऑफ सोशियोलॉजी भाव में जानूँ बुझी होची। देन कौन देन होची सोसाइटी इज ए वेब ऑफ सोशल रिलेशनशिप and hence social change means a change in system of social relationship which are understood in form of social process, social interaction and social organization है। तो आमर ये जो सोसाइटी होची ये सोशल रिलेशनशिप रो गोटे वेब भली माने जनाशुना एवं आमर ये जो सामाजिक परिवर्तन बा आमर सोशल चेंज मीन्स ए चेंज इन सिस्टम ऑफ सोशल रिलेशनशिप माने सामाजिक परिवर्तन अर्थ होची माने सामाजिक संपर्क रे एक परिवर्तन जहाँ आमर सोशल प्रोसेस सोशल इंटरेक्शन एंड सोशल ऑर्गेनाइजेशन द्वारा आमे कौन करूँ आमे सोशल चेंज को बुझी होची। देन कौन ना सोशल चेंज डिस्क्राइब द alteration in structure and forms of society that is reflected in all aspects of social life like family, neighborhood, leisure activity, religion माने आमर कौन आमर जो सामाजिक परिवर्तन हुए है ये कौन डिस्क्राइब करे ना गोटे स्ट्रक्चर एंड फॉर्म ऑफ सोसाइटी गोटे सोसाइटी तार स्ट्रक्चरटा एवं तार गठनटा सी आमको कौन करे देखाए एवं ये कौन करे आमर गोटे फैमिली एवं नाइबरहुड लेजर एक्टिविटी एवं रिलीजियन माने ऊपर आमर कौन ये प्रतिफलित होता है बुझे होची। देन कौन देन होचु सोशल चेंज आर जनरली पार्शियल एज द स्ट्रक्चर ऑफ सोसाइटी हार्डली चेंजेस सो क्रिएटिंग टोटल सोशल चेंज इज डिफिकल्ट है। सामाजिक परिवर्तन कौन साधारणतः आमर पार्शियल अटे है कारण आमर समाज जो गठन होची तार जो परिवर्तन हुए माने आमे किछिटा एस्पेक्ट को तार बा सोशल चेंज रो तार जेकोसी आमर हो सोशल प्रोसेस हो बा सोशल इंटरेक्शन हो बा सोशल ऑर्गेनाइजेशन हो तो तीनटा जाक को एका सहित आमे ताकू बाहर करबा बहुत कष्टसाध्य होइता बा तार परिवर्तन कष्टसाध्य होइता। तो आमे से किछिटा आमर किछिटा एस्पेक्ट को लेकिन तार चेंजेस होइथे। तो सोशल चेंजेस आर जनरली partial. So आउ कौन ना social changes can be either good or bad at times which can be changed in any part of society है। माने आमर ये जो सामाजिक परिवर्तन होता है सेटा केतेबेले किछि टाइम आमर भल भी हो पारे एवं खराब भी हो पारे है एवं यह कौन जहाँकि समाजर जेकोसी अंश रे परिवर्तन मध्य हो पारे बुझी होची। देन कौन देन होचु तार डेफिनेशन संज्ञा कौन देते अकॉर्डिंग टू मैक एवर एंड पेज सोशल चेंज इज द चेंज इन सोशल रिलेशनशिप है। माने आमर सामाजिक परिवर्तन होउची सामाजिक संपर्कर परिवर्तन को आमर सोशल चेंज बोली कह जाए। ये किए कहते मैक एवर एंड पेज कहते। देन कौन अकॉर्डिंग टू एमी जॉन्स सोशल चेंज इज द टर्म यूज टू डिस्क्राइब वेरिफिकेशन इन और मॉडिफिकेशन ऑफ एनी एस्पेक्ट है।
Then according to Huston and Hort, social change refers to the change in social structure and social relationships of the society। ମାନେ ସାମାଜିକ ପରିବର୍ତ୍ତନ ସମାଜର ସାମାଜିକ ଗଠନ ଏବଂ ସାମାଜିକ ସମ୍ପର୍କର ପରିବର୍ତ୍ତନକୁ ବୁଝାଏ। ଦେନ୍ କ'ଣ? ଦେନ୍ ଆମେ ଜାଣିବା ନେଚର ଅଫ୍ ସୋସିଆଲ ଚେଞ୍ଜ ହେଲା। ସାମାଜିକ ପରିବର୍ତ୍ତନର ପ୍ରକୃତି କ'ଣ ହେଲା? ଇଟ୍ ଇଜ୍ ଏ ୟୁନିଭର୍ସାଲ ଫେନୋମେନା ଆଣ୍ଡ ଅକର୍ସ ଇନ୍ ଅଲ୍ ସୋସାଇଟି। ଇଏ ଗୋଟେ ଆମର ୟୁନିଭର୍ସାଲ ମାନେ ଆମର ଗୋଟେ ୟୁନିଭର୍ସାଲ ଫେନୋମେନା ଏବଂ ଇଏ ଆମର କ'ଣ ସମସ୍ତ ସମାଜରେ ଇଏ କ'ଣ ହେଇଥାଏ ଘଟିଥାଏ। ଆଉ କ'ଣ ନା ସୋସିଆଲ ଚେଞ୍ଜ ଇଜ୍ କମ୍ୟୁନିଟି ଚେଞ୍ଜ ଏଜ୍ ଇଟ୍ ଡଜ୍ ନଟ୍ ରିଫର ଟୁ ଏନ୍ ଇଣ୍ଡିଭିଜୁଆଲ ବଟ୍ ଟୁ ହୋଲ୍ କମ୍ୟୁନିଟି। ମାନେ ଆମର এই ଯେଉଁ ସାମାଜିକ ପରିବର୍ତ୍ତନ ହୋଇଥାଏ ଏହା ଆମର ବ୍ୟକ୍ତି ବିଶେଷଙ୍କୁ ନେଇକି ଆମର କ'ଣ ହୁଏ ପରିବର୍ତ୍ତନ ହୁଏନି। ଇଏ କ'ଣ କରେ ମାନେ ଆମର ହୋଲ୍ କମ୍ୟୁନିଟିର ଯେଉଁ ପରିବର୍ତ୍ତନକୁ ବୁଝାଏ। ଆଉ କ'ଣ ଦ ସ୍ପିଡ୍ ଅଫ୍ ସୋସିଆଲ ଚେଞ୍ଜ ଇଜ୍ ନଟ୍ ୟୁନିଫର୍ମ ଇନ୍ ଅଲ୍ ସୋସାଇଟିଜ୍। ଇନ୍ ସମ୍ ଇଟ୍ ହ୍ୟାପେନ୍ସ ଫାଷ୍ଟ ବଟ୍ ଇନ୍ ସମ୍ ସ୍ଲୋ। ମାନେ ଆମର ଯେଉଁ ସାମାଜିକ ପରିବର୍ତ୍ତନର ଯେଉଁ ତାର ସ୍ପିଡ୍ ରହିଛି ତାହାର ମାନେ କେତେକ ସମାଜରେ ଇଏ କ'ଣ ହେଇଯାଏ ନା ଶୀଘ୍ର ହୋଇଯାଏ ଏବଂ କେତେକ ସମାଜରେ କିଛି ସ୍ଲୋରେ ହୋଇଥାଏ। ଆଉ କ'ଣ ଦ ନେଚର ଆଣ୍ଡ ସ୍ପିଡ୍ ଅଫ୍ ସୋସିଆଲ ଚେଞ୍ଜ ଇଜ୍ ଆକର୍ଡିଂ ଟୁ ଟାଇମ୍ ଆଣ୍ଡ ଇଟ୍ ଡିଫରେଣ୍ଟ ଆକର୍ଡିଂ ଟୁ ଏଜ୍ ଆଣ୍ଡ ପିରିୟଡ଼ ଅଫ୍ ଦି ସୋସାଇଟି। ମାନେ ଆମର ସାମାଜିକ ପରିବର୍ତ୍ତନର ତାର ଯେଉଁ ନେଚର ଏବଂ ତାର ସ୍ପିଡ୍ ରହିଛି ସେ କ'ଣ ହୁଏ ମାନେ ତାର ଗତି ମାନେ କିଛି ସମୟ ଅନୁସାରେ ହୁଏ ଏବଂ ସମାଜର ବୟସ ଏବଂ ତାର ପିରିୟଡ଼ ଅଫ୍ ସୋସାଇଟି ଅନୁସାରେ ଇଏ କ'ଣ ହୁଏ ନା ଭିନ୍ନ ଭିନ୍ନ ହୋଇଥାଏ। ଆଉ କ'ଣ ନା ସୋସିଆଲ ଚେଞ୍ଜ ଇଜ୍ ନ୍ୟାଚୁରାଲ ଆଣ୍ଡ ଇଜ୍ ଏ ପାର୍ଟ ଅଫ୍ ନେଚର ହ୍ୱିଚ୍ ଇଜ୍ ଟୁ ଚେଞ୍ଜ ଏଜ୍ ପର୍ ଟାଇମ୍ ହେଲା। ମାନେ ଆମର କ'ଣ ସାମାଜିକ ପରିବର୍ତ୍ତନ ଗୋଟିଏ ହେଲା ମାନେ ଆମର ନ୍ୟାଚୁରାଲ ପ୍ରୋସେସ୍ ହେଲା। ତ ଇଏ କ'ଣ ନା ଇଜ୍ ଏ ପାର୍ଟ ଅଫ୍ ନେଚର ହ୍ୱିଚ୍ ଇଜ୍ ଚେଞ୍ଜ ଏଜ୍ ପର୍ ଟାଇମ୍। ଇଏ ମାନେ ତାର ସମୟ ଅନୁସାରେ ତାର କ'ଣ ହୋଇଥାଏ ନା ତାର ପରିବର୍ତ୍ତନ ହୋଇଥାଏ। ଦେନ୍ କ'ଣ ପ୍ରୋସେସ୍ ଅଫ୍ ସୋସିଆଲ ଚେଞ୍ଜ। ସୋସିଆଲ ଚେଞ୍ଜର ପ୍ରୋସେସ୍ କିଭଳି ଭାବରେ ହୋଇଥାଏ ନା ଚେଞ୍ଜ ଇନ୍ ଏକ୍ସପିରିଏନ୍ସ ଅଫ୍ ଏନ୍ ଇଣ୍ଡିଭିଜୁଆଲ, ଦେନ୍ ତାର ଚେଞ୍ଜ ଇନ୍ ଆଟିଚ୍ୟୁଡ୍ ଅଫ୍ ଏନ୍ ଇଣ୍ଡିଭିଜୁଆଲ, ଦେନ୍ ଚେଞ୍ଜ ଇନ୍ ସୋସିଆଲ ଇଣ୍ଟରାକ୍ସନ୍, ଦେନ୍ ଚେଞ୍ଜ ଇନ୍ ସୋସିଆଲ ରିଲେସନ୍, ଦେନ୍ ହେଉଛି ଚେଞ୍ଜ ଇନ୍ ସୋସିଆଲ ଷ୍ଟ୍ରକ୍ଚର, ଦେନ୍ ତାପରେ ଆସିଯାଏ ଆମର କ'ଣ ସୋସିଆଲ ଚେଞ୍ଜ ହେଲା। ପ୍ରଥମେ କ'ଣ କରେ ଗୋଟେ ଇଣ୍ଡିଭିଜୁଆଲ ତାର ଏକ୍ସପିରିଏନ୍ସରେ କ'ଣ ହୁଏ କିଛିଟା ପରିବର୍ତ୍ତନ ଦେଖାଯାଏ। ଦେନ୍ ସେଇ ପରିବର୍ତ୍ତନରେ ତାର ଆଟିଚ୍ୟୁଡ଼୍ରେ ପରିବର୍ତ୍ତନ ହୋଇଯାଏ। ଦେନ୍ ସେଇ ଯେ ତାର ଆଟିଚ୍ୟୁଡ଼୍ ହୁଏ ତାକୁ କ'ଣ କରେ ନା ସେ ଗୋଟେ ତାର ଫ୍ୟାମିଲି ହଉ ବା ତାର ସୋସାଇଟିରେ ସେଇ ତାର ଆଟିଚ୍ୟୁଡ଼୍କୁ ଦେଖାଏ ଯାହାଦ୍ୱାରା ତାର ସୋସିଆଲ ଇଣ୍ଟରାକ୍ସନ୍ରେ ମଧ୍ୟ ପରିବର୍ତ୍ତନ ହୁଏ। ଦେନ୍ ତାର ସୋସିଆଲ ରିଲେସନ୍ରେ ମଧ୍ୟ ପରିବର୍ତ୍ତନ ହୁଏ ଯାହାଦ୍ୱାରା ପୁଣି ଗୋଟେ ସୋସାଇଟିର ତାର ଯେଉଁ ଷ୍ଟ୍ରକ୍ଚର ଗୋଟେ ଚେଞ୍ଜ ହୁଏ ଯାହାଦ୍ୱାରା ଆମର କ'ଣ ହୁଏ ସୋସିଆଲ ଚେଞ୍ଜ ବା ସାମାଜିକ ପରିବର୍ତ୍ତନ ଦେଖାଯାଏ। ବୁଝାଉଛି। ଦେନ୍ କ'ଣ ଦେନ୍ ହେଉଛି ଫର୍ମସ୍ ଅଫ୍ ସୋସିଆଲ ଚେଞ୍ଜ ହେଲା। ସାମାଜିକ ପରିବର୍ତ୍ତନର ତାର ରୂପ କିଭଳି ହେଲା। ତ ସୋସାଇଟି ସୋଜ୍ ଡିଫରେଣ୍ଟ ଫର୍ମସ୍ ଅଫ୍ ସୋସିଆଲ ଚେଞ୍ଜେସ୍ ହ୍ୱିଚ୍ ଆର୍ ଏଜ୍ ଫଲୋସ୍। ମାନେ ପଲିଟିକାଲ ଚେଞ୍ଜେସ୍ ଇଟ୍ ଇନକ୍ଲୁଡ୍ସ ଚେଞ୍ଜେସ୍ ଇନ୍ ପଲିଟିକାଲ ପାୱାର ଆଣ୍ଡ ଆଡମିନିଷ୍ଟ୍ରେସନ୍। ଯଦି ପଲିଟିକାଲ ପାୱାର ବା ଆଡମିନିଷ୍ଟ୍ରେସନରେ ଯେଉଁ ଚେଞ୍ଜେସ୍ ଦେଖାଯିବ ତାହେଲେ ତାକୁ ଆମେ କ'ଣ କହିବା ପଲିଟିକାଲ ଚେଞ୍ଜ କହିବା। ଦେନ୍ ଯଦି ଇକୋନୋମିକ୍ ଚେଞ୍ଜ ଇନକ୍ଲୁଡ୍ ଚେଞ୍ଜେସ୍ ଇନ୍ ଦି ଇଣ୍ଡଷ୍ଟ୍ରିଜ୍ ଏଗ୍ରିକଲଚର ବିଜନେସ୍ ଟ୍ରେଡ୍ ଆଣ୍ଡ ଅଦର ଏଲାଇଟ୍ ଏଜେନ୍ସିଜ୍। ଯଦି ଆମେ ଦେଖିବା ଯଦି ଆମର ଏହିସବୁ କ୍ଷେତ୍ରରେ ଚେଞ୍ଜେସ୍ ଦେଖାହେଉଛି ଦେନ୍ ତାକୁ ଆମେ କହିବା ଇକୋନୋମିକ୍ ଚେଞ୍ଜ। ଦେନ୍ କ'ଣ ଦେନ୍ ହେଉଛି ମୋରାଲ ଚେଞ୍ଜ। ମୋରାଲ ଚେଞ୍ଜ ଇଜ୍ ଚେଞ୍ଜ ଇନ୍ ମୋରାଲ ଭ୍ୟାଲ୍ୟୁଜ୍ ଆଇଡ଼ିଆଜ୍ ରିଲିଜିୟସ୍ ପ୍ରିନ୍ସିପଲ୍ସ ଆଣ୍ଡ ଅଦର ଫ୍ୟାକ୍ଟର୍ସ। ଯଦି ଆମେ ଦେଖିବା ଯେ ମୋରାଲ ଭ୍ୟାଲ୍ୟୁଜ୍ ବା ଆଇଡ଼ିଆଜ୍ ହଉ ବା ରିଲିଜିୟସ୍ ପ୍ରିନ୍ସିପଲ୍ରେ କିଛି ଚେଞ୍ଜେସ୍ ଦେଖାହେଉଛି ଦେନ୍ ତାକୁ ଆମେ କ'ଣ କହିବା ନା ମୋରାଲ ଚେଞ୍ଜ ବୋଲି କହିବା। ଦେନ୍ ଆମର ସାଇଣ୍ଟିଫିକ୍ ଚେଞ୍ଜ କ'ଣ ନା ଇଟ୍ ଇଜ୍ କଜ୍ଡ ବାଇ ନ୍ୟୁ ଇନଭେନ୍ସନ୍ ହ୍ୱିଚ୍ ହେଜ୍ ଇନଫ୍ଲୁଏନ୍ସ ଅନ୍ ଅଲ୍ ଆସ୍ପେକ୍ଟସ୍ ଅଫ୍ ସୋସାଇଟି ହେଲା। ଆମର ଯେଉଁ ନୂଆ ସବୁ ଇନଭେନ୍ସନ୍ ହେଉଛି ଟେକ୍ନୋଲୋଜିର ଯେଉଁ ଡେଭଲପମେଣ୍ଟ ହେଉଛି ଯାହାଦ୍ୱାରା ଆମର କ'ଣ ହେଉଛି ନା ଆମର ସାଇଣ୍ଟିଫିକ୍ ଚେଞ୍ଜେସ୍ ମଧ୍ୟ ଦେଖାହେଉଛି। ଆଉ କ'ଣ ନା ରିଲିଜିୟସ୍ ଚେଞ୍ଜ ଇଟ୍ ଇନକ୍ଲୁଡ୍ସ ଚେଞ୍ଜେସ୍ ଇନ୍ ଭେରିୟସ୍ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ। ଆମର ଭେରିୟସ୍ ଯେଉଁ ରିଲିଜିୟସ୍ ରହିଛି ତାର ଯେଉଁ ଚେଞ୍ଜେସ୍ ଦେଖାହେଉଛି ତାକୁ ସେ ମଧ୍ୟ ଗୋଟେ ତାକୁ ମଧ୍ୟ ଆମେ କ'ଣ କହିବା ନା ରିଲିଜିୟସ୍ ଚେଞ୍ଜ ବୋଲି କହିବା। ବୁଝାଉଛି। ଦେନ୍ ଆମେ ସେକେଣ୍ଡ ଲଙ୍ଗ୍ କ୍ୱେଶ୍ଚନ୍ କରିବା ନା ହ୍ୱାଟ୍ ଆର୍ ଦ ଫ୍ୟାକ୍ଟର୍ସ ରେସ୍ପନ୍ସିବଲ୍ ଫର୍ ସୋସିଆଲ ଚେଞ୍ଜ ହେଲା। ତ ଆମର ওই ଯେଉଁ ସୋସିଆଲ ଚେଞ୍ଜ ହେଉଛି ତା ପାଇଁ କ'ଣ ସବୁ ଫ୍ୟାକ୍ଟର୍ସ ରହିଛି ଯେଉଁଗୁଡ଼ିକ ଆମର କ'ଣ ରେସ୍ପନ୍ସିବଲ୍ ଅଟନ୍ତି ଆମର ସାମାଜିକ ପରିବର୍ତ୍ତନ ପାଇଁ। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଯେତେବେଳେ ଯାହା କିଛି ଲେଖିବା ଯାହାର ସୋସିଆଲ ଚେଞ୍ଜର ଫ୍ୟାକ୍ଟର୍ସ ମାଗିଛି ତ ଆମେ ପ୍ରଥମେ ତାର ସୋସିଆଲ ଚେଞ୍ଜଟା
କ'ଣ ତାକୁ ଲେଖିବା, ଦେନ୍ ତାପରେ ତାର ଫ୍ୟାକ୍ଟର୍ସ ଗୁଡ଼ିକ ଆଲୋଚନା କରିବା। ତ ଆମେ ଜାଣିଛୁ ଚେଞ୍ଜ ଇଜ୍ ଦ ଇରେଫୁଟେବଲ୍ ଲ ଅଫ୍ ନେଚର ହେଲା। ତ ଗୋଟେ ନେଚରର ମାନେ ପରିବର୍ତ୍ତନ ହେଉଛି ନେଚରର ଗୋଟିଏ ଲ। ଦ କନସେପ୍ଟ ଅଫ୍ ସୋସିଆଲ ଚେଞ୍ଜ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ଡ ବାଇ ଅଗଷ୍ଟ କାଉଣ୍ଟେ, ଫାଦର ଅଫ୍ ସୋସିଓଲୋଜି ହେଲା। ତ ଏଇ ସୋସିଆଲ ଚେଞ୍ଜଟା କିଏ ଦେଇଥିଲେ ନା ଅଗଷ୍ଟ କାଉଣ୍ଟେ ଦେଇଥିଲେ, ଯିଏକି ଆମର ସୋସିଓଲୋଜିର ଆମେ ଫାଦର ବୋଲି ଆମେ ଜାଣିଛୁ। ଦେନ୍ ସୋସିଆଲ ଚେଞ୍ଜ ଇଜ୍ ଦ ଚେଞ୍ଜେସ୍ ଦ୍ୟାଟ୍ ଟେକ୍ସ ପ୍ଲେସ୍ ଇନ୍ ହ୍ୟୁମାନ୍ ଇଣ୍ଟରାକ୍ସନ୍ ଆଣ୍ଡ ହ୍ୟୁମାନ୍ ରିଲେସନସିପ୍ ଲାଇକ୍ ଦ ରିଫର୍ମେସନ୍, ସିଭିଲ୍ ରାଇଟ୍ ମୁଭମେଣ୍ଟ, ଗ୍ରୀନ୍ ମୁଭମେଣ୍ଟ etc ହେଲା। ଦେନ୍ କ'ଣ ନା society is a wave of social relationship and has social change means a change in system of social relationship which are understood in form of ଆମର social process, social interaction and social organization ଦ୍ୱାରା ଆମେ କ'ଣ କରୁ, ଆମେ ଏଇ ଯେ social changeଟାକୁ ଆମେ ବୁଝିପାରୁ। ଦେନ୍ କ'ଣ no human society is static and at times it is difficult to predict the forms and directions as social change. The reason is that various factors ହେଲା। ତ human society ହେଉଛି ଆମର ଷ୍ଟାଟିକ୍ ନୁହଁ, ଇଏ କ'ଣ ଆମର ପରିବର୍ତ୍ତନଶୀଳ ହେଲା। ତ ଆମେ ଗୋଟିଏ ସୋସାଇଟିର ବା ଗୋଟିଏ ସୋସିଆଲ ଚେଞ୍ଜର ତାର ଫର୍ମସ୍ ବା ତାର ଡିରେକ୍ସନ୍ସକୁ ଆମେ ପ୍ରେଡ଼ିକ୍ଟ କରିପାରିବା ନାହିଁ, କାରଣ ଇଏ ହେଉଛି ବହୁତ ଡିଫିକଲ୍ଟ ଏବଂ ତାର ରିଜନ୍ସ ମଧ୍ୟ ବହୁତ ରହିଛି ଏବଂ ତାର ରିଜନ୍ର କ'ଣ କ'ଣ ଭେରିୟସ୍ ଫ୍ୟାକ୍ଟର୍ସ ରହିଛି। ତ ଆମେ ସେ ଫ୍ୟାକ୍ଟର୍ସ ଗୁଡ଼ିକ ଏବେ ଜାଣିବା ହେଲା। ତ ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ସୋସିଆଲ ଚେଞ୍ଜ ହେଲା। ତ ସୋସିଆଲ ଚେଞ୍ଜକୁ ଭେରିୟସ୍ ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସ କରନ୍ତି କ'ଣ କ'ଣ ନା, ଯେମିତିକି ଆମର ଫିଜିକାଲ ଫ୍ୟାକ୍ଟର ହେଇପାରିବ, ବାୟୋଲୋଜିକାଲ ଫ୍ୟାକ୍ଟର, ଦେନ୍ ଟେକ୍ନୋଲୋଜିକାଲ ଫ୍ୟାକ୍ଟର, ଦେନ୍ ହେଉଛି କଲଚରାଲ ଫ୍ୟାକ୍ଟର ହେଲା। ତ ପ୍ରଥମେ ଆମେ ଜାଣିବା ଫିଜିକାଲ ଫ୍ୟାକ୍ଟର। ଫିଜିକାଲ ଫ୍ୟାକ୍ଟର କ'ଣ ନା, ଫିଜିକାଲ ଏନଭାରନମେଣ୍ଟ ଇଜ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେନୋମେନା ହ୍ୱିଚ୍ ଇନଫ୍ଲୁଏନ୍ସେସ୍ ହ୍ୟୁମାନ୍ ଲାଇଫ୍ ହେଲା। ତ ଆମର ଯେଉଁ ଆମର ଫିଜିକାଲ ଏନଭାରନମେଣ୍ଟ ରହିଛି ବା ସେ କ'ଣ ଆମର ସବୁଠାରୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆମର କ'ଣ କରେ ନା ଆମର ହ୍ୟୁମାନ୍ ଲାଇଫ୍କୁ ଇଏ କ'ଣ କରେ ଇନଫ୍ଲୁଏନ୍ସ କରେ ହେଲା, ମାନେ ପ୍ରଭାବିତ କରିଥାଏ। ଦେନ୍ ନେଚର ଆଣ୍ଡ ଏନଭାରନମେଣ୍ଟ କଣ୍ଟିନ୍ୟୁଅସଲି ଚେଞ୍ଜ ଆଣ୍ଡ ଦିସ୍ ବ୍ରିଙ୍ଗ ଚେଞ୍ଜେସ୍ ଇନ୍ ଲାଇଫ୍ ଅଫ୍ ପିପୁଲ୍ ଆଣ୍ଡ ସୋସାଇଟି ହେଲା। ଆମର କ'ଣ କରୁଛି ନା ଆମର ଯେଉଁ ନେଚର ରହିଛି ବା ଆମର ଯେଉଁ ଏନଭାରନମେଣ୍ଟ ରହିଛି ସେ କ'ଣ ହେଉଛି ନା କଣ୍ଟିନ୍ୟୁଅସଲି ଚେଞ୍ଜ ହେବାକୁ ଲାଗିଛି ଏବଂ ସେଇ ଚେଞ୍ଜଟା ଆମର କ'ଣ ହେଉଛି ନା ଲାଇଫ୍ ଅଫ୍ ପିପୁଲ୍ ଆଣ୍ଡ ସୋସାଇଟି, ଆମ ସୋସାଇଟି ଏବଂ ପିପୁଲ୍ ମାନଙ୍କର ଜୀବନ ଉପରେ ଆମର କ'ଣ ହେଉଛି ପରିବର୍ତ୍ତନ ଆଣୁଛି। ଆଉ କ'ଣ ନା ଫିଜିକାଲ ଏନଭାରନମେଣ୍ଟ ପ୍ରମୋଟ୍ସ ଆଣ୍ଡ ଲିମିଟ୍ସ ଦ ଗ୍ରୋଥ ଅଫ୍ ସିଭିଲାଇଜେସନ୍, ମାନେ ଆମର ଏଇ ଯେଉଁ ଫିଜିକାଲ ଏନଭାରନମେଣ୍ଟ ରହିଛି ସିଏ କ'ଣ କରେ ନା ଆମର ଗ୍ରୋଥ ଅଫ୍ ସିଭିଲାଇଜେସନକୁ କ'ଣ କରେ, ପ୍ରମୋଟ୍ସ କରେ ବା ଲିମିଟ୍ସ କରିଥାଏ। ଦେନ୍ କ'ଣ ନା ହେଉଛି ଫିଜିକାଲ ଏନଭାରନମେଣ୍ଟ କ୍ୟାନ୍ ବି ସର୍ଫେସ୍ ଅଫ୍ ଆର୍ଥ, ମାଉଣ୍ଟେନ୍ସ, ରିଭର୍ସ, ସରି ଏଠି ରିଭର୍ସ ହେବ, ରେନଫଲ୍, ଫରେଷ୍ଟ, ମିନେରାଲ etc ହେଲା। ଫିଜିକାଲ ଏନଭାରନମେଣ୍ଟ ଆମେ କାହାକୁ କହିପାରିବା, ଆମର ଆର୍ଥ, ମାଉଣ୍ଟେନ୍, ରିଭର୍ସ, ରେନଫଲ୍, ଫରେଷ୍ଟ, ମିନେରାଲ ଏଇମାନଙ୍କୁ ନେଇକି ଆମର ଫିଜିକାଲ ଏନଭାରନମେଣ୍ଟ ଗଠିତ। ଦେନ୍ ଫିଜିକାଲ ଚେଞ୍ଜ ଇନ୍ ଦ ନେଚର ଆର୍ ୟୁଜୁଆଲି ଅନଏଫେକ୍ଟେଡ୍ ବାଇ ଦି ହ୍ୟୁମାନ୍ ଆକ୍ଟିଭିଟି, ମାନେ ଆମର ସାଧାରଣତଃ କହିତେ ଗଲେ ଆମର ହ୍ୟୁମାନ୍ ଆକ୍ଟିଭିଟି ଦ୍ୱାରା ଆମର ଫିଜିକାଲ ଚେଞ୍ଜ ହୋଇନଥାଏ ହେଲା। ତ ଆଭେଲେବିଲିଟି ଅଫ୍ ନ୍ୟାଚୁରାଲ ରିସୋର୍ସେସ୍ ନେସେସରି ଫର୍ ହ୍ୟୁମାନ୍ ଲାଇଫ୍ ଲିଡ୍ ଟୁ ସେଟଲମେଣ୍ଟ ଅଫ୍ ହ୍ୟୁମାନ୍ ସୋସାଇଟି ଆରାଉଣ୍ଡ ଦେମ୍ ହେଲା। ତ ଆମର ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ରହିଛି ତାର ଆଭେଲେବିଲିଟି ଆମର ହ୍ୟୁମାନ୍ ଲାଇଫ୍ ପାଇଁ ବହୁତ ନେସେସରି ହୋଇଥାଏ ଏବଂ ଗୋଟେ ହ୍ୟୁମାନ୍ ସୋସାଇଟିର ଗୋଟେ ସେଟଲମେଣ୍ଟ ପାଇଁ ମଧ୍ୟ ଇଏ ଦରକାର ହୋଇଥାଏ କି ନା ଆମର ନ୍ୟାଚୁରାଲ ରିସୋର୍ସେସ୍। ତ ମିସୟୁଜ୍ ଅଫ୍ ଫିଜିକାଲ ଏନଭାରନମେଣ୍ଟ ବାଇ ହ୍ୟୁମାନ୍ ବିଙ୍ଗ ରେଜଲ୍ଟେଣ୍ଟ ଇନ୍ ଗ୍ରୀନ୍ ହାଉସ୍ ଇଫେକ୍ଟ, ପଲ୍ୟୁସନ୍, ସର୍ଟେଜ୍ ଅଫ୍ ପୋର୍ଟେବଲ୍ ୱାଟର etc। ତ ଆମେ ଯେଉଁ ଫିଜିକାଲ ଏନଭାରନମେଣ୍ଟକୁ ଯେଉଁ ମିସୟୁଜ୍ କରୁଛୁ ଯାହାଦ୍ୱାରା କ'ଣ ହେଉଛି ନା ଆମର ଗ୍ରୀନ୍ ହାଉସ୍ ଇଫେକ୍ଟ ହେଉ ବା ପଲ୍ୟୁସନ୍ ବା ବିଭିନ୍ନ ପ୍ରକାର ଆମର କ'ଣ ଦେଖାହେଉଛି ସବୁ ଆମର ପଲ୍ୟୁସନ୍, ଗ୍ରୀନ୍ ହାଉସ୍ ଇଫେକ୍ଟ ଏଇସବୁ ଦେଖାହେଉଛି ହେଲା, ଯାହାଦ୍ୱାରା ଆମର ସୋସାଇଟି ଉପରେ ଇଏ କ'ଣ କରୁଛି ନା କୁପ୍ରଭାବ ପକାଉଛି, ବୁଝିହେଉଛି। ଦେନ୍ କ'ଣ ଦେନ୍ ହେଉଛି ଫିଜିକାଲ ଏନଭାରନମେଣ୍ଟ କମ୍ପଲସନ୍ସ ଇଫେକ୍ଟ ସୋସିଆଲ ଲାଇଫ୍ ବାଇ ପ୍ରଡ୍ୟୁସିଂ ନ୍ୟୁ ୱେଜ୍ ଅଫ୍ ଲିଭିଂ ଆଣ୍ଡ ସେଟ୍ ଅଫ୍ ସୋସିଆଲ ରିଲେସନସିପ୍ ଆଣ୍ଡ ଇଣ୍ଟ୍ରୋଡ୍ୟୁସ୍ ସୋସିଆଲ ଚେଞ୍ଜ ହେଲା। ତ ଆମର କ'ଣ କରୁଛି ନା ଇଏ ଆମର କ'ଣ କରୁଛି ନା ସାମାଜିକ ଉପରେ ମାନେ ଜୀବନ ଉପରେ ନୂତନ ଜୀବନ ଧାରଣ ଏବଂ ସାମାଜିକ ସମ୍ପର୍କ ଉପରେ କ'ଣ କରୁଛି ତାର ପରିବର୍ତ୍ତନକୁ ଇଏ ପ୍ରଭାବିତ କରୁଛି, ଯାହାଦ୍ୱାରା ଆମର କ'ଣ ହେଉଛି ନା ଆମର ସୋସିଆଲ ଚେଞ୍ଜଟି ହେଉଛି ହେଲା। ଦେନ୍ ଆମର ବାୟୋଲୋଜିକାଲ ଫ୍ୟାକ୍ଟର କ'ଣ ସବୁ ରହିଛି ଯାହାଦ୍ୱାରା ଆମର ସୋସିଆଲ ଚେଞ୍ଜ ହେଉଛି କ'ଣ ନା ଡେମୋଗ୍ରାଫି ଇଜ୍ ଦ ଷ୍ଟଡି ଅଫ୍ ହ୍ୟୁମାନ୍
पॉपुलेशन माने ह्यूमन पॉपुलेशन रो पॉपुलेशन को स्टडी करबा को हमर डेमोग्राफी कहा जाय व्हिच इन्वॉल्व साइज एंड स्ट्रक्चर ऑफ ह्यूमन पॉपुलेशन हैला देन द सोशल चेंज इन सोसाइटी इज क्लोजली रिलेटेड टू द चेंजेस इन साइज कंपोजिशन एंड डिस्ट्रीब्यूशन ऑफ पॉपुलेशन हैला हमरो ए जो पॉपुलेशन रो तार जो हमरो पॉपुलेशन वृद्धि होउछि बा तार कंपोजिशन बा तार डिस्ट्रीब्यूशन हमर कोन हमर सोसाइटी सहित क्लोज रिलेटेड जाद्वारा एगुड़ाक वृद्धि होगा द्वारा आमर कौन होची ना आमर सामाजिक परिवर्तन मध्य देखा जाउछि हैला देन कोन the countries where fertility and mortality is low their standard of living is high and in the countries where it is high their standard of living is low माने जो थरे आमर माने आमर बार्थ रेट हैला बार्थ रेट कौन ना कम एवं मृत्यु संख्या जोटी कम तार आम जानूँ से जो स्टैंडर्ड ऑफ लिविंगटा हूँ आमर हाई एवं जो थे आमर इंडिया भली देश में जो आमर जन्म संख्या अधिक किंतु मृत्यु संख्या कम से आमर जो स्टैंडर्ड ऑफ लिविंग रोचे आमर कौन ना कम आउ कौन जहाद्वारा आमर कौन हो सोशल चेंजेस देखा आ कौन ना बायोलॉजिकल फैक्टर ऑफ सोशल चेंज डिपेंड्स ऑन बर्थ रेट डेथ रेट माइग्रेशन सेक्स रेशियो एज एट मैरेज चाइल्ड बेयरिंग एज लाइफ एक्सपेक्टेंसी है तो यही सब आमर कौन करुँची ये जो बायोलॉजिकल फैक्टर्स रही एगुड़िक सोशल चेंज से चेंज रे गोटे गोटे दायी है आउ कौन कौन हो पारे ना द ग्रोथ ऑफ पॉपुलेशन इज ऑल्सो क्लोज रिलेटेड विथ सोशल ऑर्गेनाइजेशन एंड सोशल स्ट्रक्चर ऑफ सोसाइटी एज इट इफेक्ट्स द फिजिकल हेल्थ एंड वेराइटी ऑफ पीपल बुझे तो ये सब है आमर कौन ना बायोलॉजिकल फैक्टर किभली भाव में आमर सामाजिक परिवर्तन आणुची आम देखलु देन आउ कौन सब रेस्पॉन्सिबल रहिले आमर सोशल चेंज रे देन आउटा हूँ आमर टेक्नोलॉजिकल फैक्टर कौन ना टेक्नोलॉजिकल प्रोग्रेस हैज ऑफन लीडिंग टू लॉन्ग लास्टिंग चेंज ऑन सोसाइटी है आम जाचु जे ये जो टेक्नोलॉजिकल प्रोग्रेस रोचे प्रायतः आम समाज रे दीर्घस्थायी परिवर्तन आनी थाए देन हूँ डेवलपमेंट एंड चेंज इन ह्यूमन सोसाइटी इज ऑलवेज लिंक टू डेवलपमेंट एंड चेंज ऑफ टेक्नोलॉजी ये कौन करे ना आमर डेवलपमेंट एंड चेंज ऑफ टेक्नोलॉजी ये कौन करे मानव समाज विकास एवं तार परिवर्तन कौन करे तार प्रजुक्तिर परिवर्तन सहित ये कौन आमर जड़ित किए आमर सोशल चेंजटा है ह्यूमन सोसाइटी देन कौन ना टेक्नोलॉजी चेंज ब्रिंग्स मटेरियल एनवायरनमेंट चेंज एंड टू एडजस्ट ह्यूमन मेक चेंजेस which lead to modification of customs and ideas leading to social change है तो आमर कौन कराऊँगी ना आमर जो टेक्नोलॉजी कौन करुँची ना आमर विभिन्न प्रकार परिवर्तन आणुची जहाँद्वारा आमर मानव समाजर मध्य परिवर्तन आणुची है तो जहाँद्वारा आमर कौन होची ना सामाजिक परिवर्तन मध्य होची आउ कौन ये कौन द्वारा ना विथ इन्वेंशन ऑफ व्हील्स चेंजेस वेर बॉट इन फील्ड ऑफ ट्रांसपोर्टेशन एंड प्रोडक्शन माने आमर व्हील जो उत्पादन माने तार इन्वेंशन है उद्भावन है जहाँद्वारा आमर कौन है परिवहन और उत्पादन क्षेत्र में परिवर्तन आनिला आउ कौन डेवलपमेंट ऑफ इलेक्ट्रोनिक्स ब्रॉट चेंजेस इन फील्ड ऑफ कम्युनिकेशन है तो इलेक्ट्रोनिक्स विकास जो आम जोगाजोग क्षेत्र में परिवर्तन आनी आउ कौन ना इंडस्ट्रियलाइजेशन ब्रॉट अर्बानाइजेशन एंड माइग्रेशन लीडिंग टू emergence of nuclear family आउ कौन डेवलपमेंट इन इंटरनल लीड टू फॉर्मेशन ऑफ ग्लोबल सिटीजन है देन आमर सब कल्चरल फैक्टर सब कौन कौन रही कल्चरल फैक्टर कौन कौन रही ना कल्चर रिलेट्स टू आइडियाज वैल्यूज नॉलेज बिलीव व्हिच इज एन इंटीग्रल पार्ट ऑफ सोसाइटी एंड सोशल लाइफ है तो ये जो कल्चरटा आमर कौन कल्चर क्या सहित रिलेशन रही ना आइडियाज वैल्यूज नॉलेज ये सब को लेकिन आमर कल्चर गठित एवं ये गोटे आमर सोसाइटी बा गोटे सोशल लाइफ रो गोटे इंटेग्रल पार्ट है देन कल्चर एंड सोशल लिव आर सो इंटरलिंक्ड दैट ऑल दी कल्चरल चेंजेस ब्रिंग सोशल चेंज जदि आमर कल्चरल चेंजेस देखा देन आमर कौन हम ना आमर सोशल चेंज देखा न्यू सोशल वैल्यूज एंड बिलीव्स प्रोड्यूस सोशल चेंज जो आम जो जहाँ भी सोशल वैल्यूज रही बिलीव्स रही जदि आम तार परिवर्तन देखा देन आमर कौन हम जहाँद्वारा आमर सोशल चेंज देखा आ कौन कॉन्फ्लिक्ट बिटवीन न्यू एंड ओल्ड कल्चर वैल्यूज लीड टू क्रिएशन ऑफ न्यू वैल्यू सिस्टम
ଆଉ କ'ଣ ନା ଆମର ସୋସିଆଲ ଚେଞ୍ଜ ଇଜ୍ ବ୍ରଡର ଦେନ୍ ଦି କଲଚରାଲ ଚେଞ୍ଜ ଆଣ୍ଡ କଲଚରାଲ ଚେଞ୍ଜ ଇଜ୍ ଏ ପାର୍ଟ ଅଫ୍ ଇଟ୍। ହେଲା, ତ ଆର ମୂଳ ହେଉଛି ଯେ ଆମର ଯେଉଁ କଲଚରାଲ ଚେଞ୍ଜେସ୍ କଲଚର ରହିଛି, ଯଦି ତାହାର ଆମର ପରିବର୍ତ୍ତନ ଦେଖାଯିବ ଦେନ୍ ଆମର ମଧ୍ୟ ସାମାଜିକ ପରିବର୍ତ୍ତନ ମଧ୍ୟ ଇଏ ଆଣିଥାଏ। ବୁଝାଉଛି। ଦେନ୍ ଆଉ କ'ଣ, ଦେନ୍ ଆମେ ପଢ଼ିବା। ତ ଏଇସବୁ ଗଲା ଆମର ଫ୍ୟାକ୍ଟର୍ସ ଯେଉଁଗୁଡ଼ିକ ଆମର ସାମାଜିକ ପରିବର୍ତ୍ତନର କାରଣ ଗୁଡ଼ିକ ହେଇପାରନ୍ତି ବା ରେସ୍ପନ୍ସିବଲ୍ ହେଇଥାନ୍ତି। ଦେନ୍ ଆମେ ପଢ଼ିବା ରାଇଟ୍ ଦ ମିନିଂ ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ମଡ଼ର୍ଣ୍ଣାଇଜେସନ୍। ହେଲା, ମଡ଼ର୍ଣ୍ଣାଇଜେସନ୍ ମାନେ ଆଧୁନିକକରଣର ତାର ମିନିଂ କ'ଣ ଏବଂ ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଆମେ ଏବେ ପଢ଼ିବା। ତ ମିନିଂ ଅଫ୍ ମଡ଼ର୍ଣ୍ଣାଇଜେସନ୍, ମଡ଼ର୍ଣ୍ଣାଇଜେସନ୍ କ'ଣ ନା ମଡ଼ର୍ଣ୍ଣାଇଜେସନ୍ ଇଜ୍ ଏ ପ୍ରୋସେସ୍ ଅଫ୍ ସୋସିଆଲ ଟ୍ରାନ୍ସଫର୍ମେସନ୍ ଫ୍ରମ୍ ଟ୍ରାଡ଼ିସନାଲ୍ ସୋସାଇଟି ଟୁ ୱେଲ୍ ଆଡ଼ଭାନ୍ସ ସୋସାଇଟି ବେସ୍ଡ ଅନ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ହେଲା, ତ ମଡ଼ର୍ଣ୍ଣାଇଜେସନ୍ କ'ଣ ଗୋଟେ ହେଉଛି ସୋସିଆଲ ପ୍ରୋସେସ୍ ବା ସୋସିଆଲ ଟ୍ରାନ୍ସଫର୍ମେସନ୍, ମାନେ ଗୋଟେ ଟ୍ରାଡ଼ିସନାଲ୍ ସୋସାଇଟିରୁ ଗୋଟେ ନୂଆ ଆଡ଼ଭାନ୍ସ ସୋସାଇଟିର ଯେଉଁ ପ୍ରୋସେସଟାକୁ ଆମେ ମଡ଼ର୍ଣ୍ଣାଇଜେସନ୍ କୁହାଯାଏ, ଯିଏକି ଆମର ସାଇନ୍ସ ଏବଂ ଟେକ୍ନୋଲୋଜି ଦ୍ୱାରା ଆମର ହେଇଥାଏ କ'ଣ ନା ମଡ଼ର୍ଣ୍ଣାଇଜେସନ୍ ହେଇଥାଏ। ବୁଝିହେଉଛି। ଦେନ୍ କ'ଣ ନା modernization changes the traditional outlook of people are adapted to new ways of life in accordance with the changing society। ହେଲା, modernization କ'ଣ କରେ ନା ଆମର ଯେଉଁ ଟ୍ରାଡ଼ିସନାଲ୍ ମାନେ ଆଉଟଲୁକ୍ ରହିଛି, ହେଲା, ବା ପାରମ୍ପରିକ ଦୃଷ୍ଟିକୋଣରୁ ସେ କ'ଣ କରେ ନା ଆମର ଲୋକମାନଙ୍କର ଆଧୁନିକକରଣକୁ ପରିବର୍ତ୍ତନ କରେ ଏବଂ କ'ଣ କରେ ଆଉ ଯେଉଁ ପିପୁଲ୍ସ ମାନେ ରହିଛନ୍ତି ସେମାନେ କ'ଣ କରନ୍ତି ନା ନ୍ୟୁ ୱେଜ୍ ଅଫ୍ ଲାଇଫ୍ ମାନେ ନୂତନ ଜୀବନ ଧାରଣ କ'ଣ କରନ୍ତି ତାକୁ ଗ୍ରହଣ କରନ୍ତି ଏବଂ ସେହି ଚେଞ୍ଜିଂ ସୋସାଇଟିରେ ସେମାନେ କ'ଣ କରନ୍ତି ବସବାସ କରନ୍ତି। ବୁଝିହେଉଛି। ଦେନ୍ କହୁଛୁ ମଡ଼ର୍ଣ୍ଣାଇଜେସନ୍ ଇଜ୍ ନଟ୍ ଷ୍ଟାଟିକ୍ ବଟ୍ ଇଟ୍ ଇଜ୍ ଏ କଣ୍ଟିନ୍ୟୁଅସ୍ ଆଣ୍ଡ ଓପନ୍ ଏଣ୍ଡେଡ୍ ପ୍ରୋସେସ୍ ହୁଇଚ୍ ଚେଞ୍ଜେସ୍ ଦ ଟ୍ରାଡ଼ିସନାଲ୍ ଆଉଟଲୁକ୍ ଅଫ୍ ପିପୁଲ୍। ହେଲା, ମାନେ ଆମର ଏଇ ଯେଉଁ ମଡ଼ର୍ଣ୍ଣାଇଜେସନ୍ ହେଉଛି ଇଏ ସ୍ଥିର ନୁହେଁ, ଇଏ ଗୋଟେ କ'ଣ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯାହାକି ଲୋକମାନଙ୍କର ଯେଉଁ ତାଙ୍କର ଟ୍ରାଡ଼ିସନାଲ୍ ଆଉଟଲୁକ୍ ରହିଛି ତାହାକୁ ସେ କ'ଣ କରିଥାଏ ନା ତାର ପରିବର୍ତ୍ତନ କରିଥାଏ। ଆଉ କ'ଣ ଦ ଏଣ୍ଟାୟାର ୱାର୍ଲଡ ଇଜ୍ କ୍ୟାଟେଗରାଇଜ୍ ଇନ୍ ଟୁ ସେକ୍ସନ୍ସ ଆକର୍ଡିଂ ଟୁ ଦି ଆଡାପ୍ଟେସନ୍ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ହେଲା, ଆମର ଏଇ ସାଇନ୍ସ ଆଉ ଟେକ୍ନୋଲୋଜିକୁ କ'ଣ କରିକି ଆଡାପ୍ଟେସନ୍ କରିକି ଆମର ସମଗ୍ର ବିଶ୍ୱକୁ ଆମେ କ'ଣ କରୁଛୁ ନା ଦୁଇ ଭାଗରେ ବିଭକ୍ତ କରିଛୁ। ନା କ'ଣ ଗୋଟେ ହେଉଛି ଡେଭଲପିଂ କଣ୍ଟ୍ରି, ଦେନ୍ ହେଉଛୁ ଡେଭଲପ୍ କଣ୍ଟ୍ରି। ଡେଭଲପ୍ କଣ୍ଟ୍ରିରେ କ'ଣ ନା ଆମର ଟ୍ରାଡ଼ିସନାଲ୍ କଣ୍ଟ୍ରିଜ୍ ଇନ୍ ହ୍ୱିଚ୍ ପିପୁଲ୍ ଆର୍ ବ୍ଲାଇଣ୍ଡ ଅର୍ଥୋଡକ୍ସ ସୁପରଷ୍ଟିଟିୟସ୍ ଇଗ୍ନୋରାଣ୍ଟ ଆଣ୍ଡ ଅନସାଇଣ୍ଟିଫିକ୍ ଆଟିଚ୍ୟୁଡ୍। ହେଲା, ମାନେ ଆମର ଯେଉଁ ଟ୍ରାଡ଼ିସନାଲ୍ କଣ୍ଟ୍ରିଜ୍ ରହିଛି ବା ପାରମ୍ପରିକ ଦେଶ ଯେଉଁଠାରେ କ'ଣ କରନ୍ତି ଲୋକମାନେ ମାନେ ଅନ୍ଧବିଶ୍ୱାସୀ ହେଇଥାନ୍ତି, ଅଜ୍ଞ ହେଇଥାନ୍ତି ବା ଆମର ଅନସାଇଣ୍ଟିଫିକ୍ ଆଟିଚ୍ୟୁଡ୍ ସେମାନେ କ'ଣ କରନ୍ତି ମନୋଭାବରେ ଅଟନ୍ତି। ହେଲା, କିନ୍ତୁ ଡେଭଲପ୍ କଣ୍ଟ୍ରି ବା ବିକଶିତ ଦେଶ କ'ଣ ନା ଦ କଣ୍ଟ୍ରିଜ୍ ହୁଜ୍ ସୋସାଇଟି ଇଜ୍ ସାଇଣ୍ଟିଫିକାଲି ଆଣ୍ଡ ଟେକ୍ନୋଲୋଜିକାଲି ଓରିଏଣ୍ଟେଡ୍, ମାନେ ଯେଉଁ ଦେଶମାନଙ୍କରେ ମାନେ ସମାଜ ଗୋଟେ ଆମର କ'ଣ ତାଙ୍କର ସାଇଣ୍ଟିଫିକାଲି ଏବଂ ଟେକ୍ନୋଲୋଜିକାଲି ଓରିଏଣ୍ଟେଡ୍ ହେଇଯାଇଛି। ବୁଝିହେଉଛି। ଦେନ୍ କ'ଣ ଦେନ୍ ହେଉଛି According to William E. Morey, modernization is a revolutionary change leading to transformation of traditional or pre-modern society into the type of technology and associated social organization that characterize the advanced economical, prosperous and relatively politically stable nations of the western world। ହେଲା, ତ ଇଏ କ'ଣ କରେ ଆମର ଯେଉଁ ଆଧୁନିକକରଣ ହେଉଛି ଗୋଟିଏ ଆମର ରିଭଲ୍ୟୁସନାରୀ ଚେଞ୍ଜ, ହେଲା, ଯିଏକି ଆମର କ'ଣ କରେ ମାନେ ଆମର ବୈପ୍ଳବିକ ପରିବର୍ତ୍ତନ ଯାହା ଆମର ପାରମ୍ପରିକ କିମ୍ବା ଆମର ପ୍ରି ମଡ଼ର୍ଣ୍ଣ ସୋସାଇଟିର ପ୍ରଯୁକ୍ତିବିଦ୍ୟା ତଥା ସମ୍ପୃକ୍ତ ସାମାଜିକ ସଂଗଠନ ପରିଣତ ହୁଏ, ଯାହାକି ଆମର କ'ଣ କରେ ଆମର ବିଭିନ୍ନ ପ୍ରକାରର ଇକୋନୋମିକାଲ ବା ରିଲେଟିଭଲି ପଲିଟିକାଲି ଷ୍ଟେବୁଲ୍ ନେସନ୍ସ ବିଷୟରେ ମାନେ ରାଷ୍ଟ୍ରଗୁଡ଼ିକୁ ସେ କ'ଣ କରେ ବର୍ଣ୍ଣିତ କରିଥାଏ। ହେଲା, ଦେନ୍ କ'ଣ ଦେନ୍ ହେଉଛି ଆଟ୍ରିବ୍ୟୁଟ୍ସ ଅଫ୍ ମଡ଼ର୍ଣ୍ଣାଇଜେସନ୍। ହେଲା, ତ ମାନେ ଆଧୁନିକକରଣର ତାର ଗୁଣ ଗୁଡ଼ିକ କ'ଣ ହେଲା,
फास्ट हूँ आमर एम्पाथी, मोबिलिटी, हाई पार्टिसिपेशन, इंटरेस्ट आर्टिकुलेशन, देन हूँ इंस्टीट्यूशनलाइज्ड पॉलिटिकल कंपटीशन, faith in change, achievement orientation, rational thinking, new attitude, long term planning, देन हूँ पॉलिटिकल इकोनॉमिक्स एंड सोशल डिसिप्लिन। तो यही सब विषय आम कौन करवा ए डिस्क्राइब करवा। तो गोटे आधुनिकरण बा मॉडर्नाइजेशन तार गुण सब कौन कौन रहा दरकार ना फास्ट रहा दरकार एम्पाथी। एम्पाथी माने कौन गोटे सहानुभूति ना एम्पाथी इज ए साइकोलॉजिकल क्वालिटी है। तो ये हूँ आमर गोटे एक मानसिक गुण है। आउ कौन इट इज द एबिलिटी टू अंडरस्टैंड अदर्स फिलिंग्स को बुझीबार क्षमता को आम कौन कहवा ना एम्पाथी कहवा। मॉडर्न पीपुल आर इंडिविजुअल who shares the suffering of others and prevents those situations which causes suffering of others ହେଲା। ଆଉ କ'ଣ କରନ୍ତି ମାନେ ଆଧୁନିକ ଲୋକମାନେ ନିଜର ମାନେ ବ୍ୟକ୍ତିଗତ ଅଟନ୍ତି ଯେଉଁମାନେ ଅନ୍ୟମାନଙ୍କର ତାଙ୍କର ଯେଉଁ ସଫରିଂକୁ ବାଣ୍ଟନ୍ତି ଏବଂ ସେହି ପରିସ୍ଥିତିକୁ ସେମାନେ କ'ଣ କରନ୍ତି ମାନେ ପ୍ରତିରୋଧ କରନ୍ତି ଏବଂ ତାକୁ କ'ଣ କରନ୍ତି ଯାହା ଅନ୍ୟମାନଙ୍କୁ ସଫରିଂର ମଧ୍ୟ କାରଣ ହୋଇଥାଏ ହେଲା। ଆଉ କ'ଣ ଇଣ୍ଡିଭିଜୁଆଲ ହୁ ହେଭ୍ ଏମ୍ପାଥି ବିଲ୍ଡ ମଡ଼ର୍ଣ୍ଣ ସୋସାଇଟି ହେଲା। ଯେଉଁମାନଙ୍କର ସହାନୁଭୂତି ଅଛି ସେମାନେ କ'ଣ କରନ୍ତି ନା ସେମାନେ ଆଧୁନିକ ସମାଜକୁ କ'ଣ କରନ୍ତି ନା ଗଠନ କରନ୍ତି ହେଲା। ତ ଆଉ କ'ଣ ଗୁଣ ନା ମୋବିଲିଟି କ'ଣ ମାନେ ଗତିଶୀଳତା ହେଲା। ଦ ମୋବିଲିଟି ଇନ୍ ଏ ସୋସାଇଟି ଲିଡ୍ସ ଟୁ ଡେଭଲପମେଣ୍ଟ ଆଣ୍ଡ ଡେଭଲପମେଣ୍ଟ ଇନ୍ ନେସେସରୀ ଫର୍ ମଡ଼ର୍ନାଇଜେସନ୍। ମାନେ ଆମର କ'ଣ କରେ ନା ସମାଜର ଗତିଶୀଳତା ବିକାଶକୁ ନେଇଥାଏ ଏବଂ ଆଧୁନିକକରଣ ପାଇଁ ଆମର ବିକାଶ କ'ଣ ଆବଶ୍ୟକ ହୋଇଥାଏ। ଆଉ କ'ଣ ନା ସୋସିଆଲ ମୋବିଲିଟି ଇଜ୍ ଦ ମୁଭମେଣ୍ଟ ଅଫ୍ ଇଣ୍ଡିଭିଜୁଆଲ୍ସ ୱିଦିନ୍ ଅର୍ ବିଟୱିନ୍ ସୋସିଆଲ ଷ୍ଟ୍ରାଟା ଇନ୍ ଏ ସୋସାଇଟି ହେଲା। ମାନେ ସାମାଜିକ ଗତିଶୀଳତା ହେଉଛି ଏକ ସମାଜର ମାନେ ସାମାଜିକ ସ୍ତର ମଧ୍ୟରେ କିମ୍ବା ବ୍ୟକ୍ତି ବିଶେଷଙ୍କର ତାଙ୍କର ଗତିବିଧିକୁ ଆମେ କ'ଣ କହିବା ନା ସୋସିଆଲ ମୋବିଲିଟି ବୋଲି କହିବା। ଦେନ୍ କ'ଣ ନା ହାଇ ପାର୍ଟିସିପେସନ୍ ମାନେ ଉଚ୍ଚ ଅଂଶଗ୍ରହଣ କ'ଣ ନା ପାର୍ଟିସିପେସନ୍ ଅଫ୍ ମୋର୍ ନମ୍ବର ଅଫ୍ ପିପୁଲ୍ ଇନ୍ ଭେରିୟସ୍ ସୋସିଆଲ ଆକ୍ଟିଭିଟି ଇଜ୍ ଏ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ମଡ଼ର୍ନାଇଜେସନ୍। ଦେନ୍ କ'ଣ ହାଇ ପାର୍ଟିସିପେସନ୍ ଅଫ୍ ପିପୁଲ୍ ଇନ୍ ସୋସାଇଟି ଲିଡ୍ସ ଟୁ ମଡ଼ର୍ନାଇଜେସନ୍ ହେଲା। ତ ଗୋଟେ ସୋସାଇଟିରେ ହାଇ ପିପୁଲ୍ ମାନଙ୍କର ପାର୍ଟିସିପେସନ୍ କ'ଣ କରେ ଆମର ମଡ଼ର୍ନାଇଜେସନ୍ କ'ଣ କରେ କ୍ରିଏଟ୍ କରିଥାଏ ହେଲା। ଦେନ୍ କ'ଣ ଦେନ୍ ରହିଲା ଆମର ଇଣ୍ଟରେଷ୍ଟ ଆର୍ଟିକୁଲେସନ୍ ମାନେ ଆଗ୍ରହ ପ୍ରକାଶ। ଆଉ କ'ଣ ଇନ୍ ଏ ମଡ଼ର୍ଣ୍ଣ ସୋସାଇଟି ପିପୁଲ୍ ଆର୍ ଫ୍ରି ଟୁ ଏକ୍ସପ୍ରେସ୍ ଦିୟର୍ ଡିଜାୟାର ଆଣ୍ଡ ପର୍ସୁଟ୍ ଇଟ୍। ମାନେ ଗୋଟେ ଆଧୁନିକ ସମାଜରେ ଲୋକମାନେ କ'ଣ କରନ୍ତି ନା ସେମାନଙ୍କର ଇଚ୍ଛା ପ୍ରକାଶ ମାନେ କରିପାରନ୍ତି ହେଲା। ଫ୍ରିରେ ତାଙ୍କର ଇଚ୍ଛା ବା ଇଚ୍ଛାକୁ ସେମାନେ ଫ୍ରିରେ ଏକ୍ସପ୍ରେସ୍ କରିପାରନ୍ତି। ଆଉ କ'ଣ ଫୁଲଫିଲମେଣ୍ଟ ଅଫ୍ ଡିଜାୟାର ଲିଡ୍ସ ଟୁ ଇଣ୍ଡିଭିଜୁଆଲ ପ୍ରୋଗ୍ରେସ୍ ହେଲା। ଫୁଲଫିଲମେଣ୍ଟ ତାଙ୍କ ଡିଜାୟାର ଫୁଲଫିଲ୍ ଦ୍ୱାରା କ'ଣ ହୁଏ ଇଣ୍ଡିଭିଜୁଆଲର ପ୍ରୋଗ୍ରେସ୍ ହେଇଥାଏ। ଆଉ କ'ଣ ହୋଇଥାଏ ନା ଇନଷ୍ଟିଟ୍ୟୁସନାଲାଇଜ୍ ପଲିଟିକାଲ କମ୍ପିଟିସନ୍ସ ମାନେ ଆନୁଷ୍ଠାନିକ ରାଜନୈତିକର ପ୍ରତିଯୋଗିତା ଯୋଗୁଁ ହୋଇଥାଏ ହେଲା। ନା ମଡ଼ର୍ନାଇଜେସନ୍ ଇଜ୍ ଇମ୍ପସିବୁଲ୍ ୱିଦାଉଟ୍ ଆଇଡ଼ିଓଲୋଜି ସେଣ୍ଟର୍ଡ ପଲିଟିକାଲ ସେନ୍ସ ହେରିଡିଟି ଇନ୍ ପଲିଟିକାଲ ପାୱାର ଡଜ୍ ନଟ୍ ଫେସିଲେଟ୍ ମଡ଼ର୍ନାଇଜେସନ୍ ହେଲା। ଦେନ୍ କ'ଣ ଆଉ କ'ଣ ହୁଏ ନା ଫେଥ୍ ଇନ୍ ଚେଞ୍ଜ ମାନେ ଆମର ବିଶ୍ୱାସର ଯେଉଁ ପରିବର୍ତ୍ତନ ଆଣିଥାଏ ସେ ମଧ୍ୟ ଗୋଟିଏ ଗୁଣ ଆମର ମଡ଼ର୍ନାଇଜେସନ୍ର। ଆଉ କ'ଣ ନା ଏଚିଭ୍ ଓରିଏଣ୍ଟେସନ୍ ହେଲା। ମାନେ କ'ଣ ଏଚିଭ୍ ଆମେ କରିପାରୁଛୁ ସେଇଟା ଆମର ମଡ଼ର୍ନାଇଜେସନ୍ର ଗୋଟେ ଗୁଣ। ଆଉ କ'ଣ ରେସନାଲ୍ ଥିଙ୍କିଂ ହେଲା। ରେସନାଲ୍ ଆମର ହେଉଛୁ ଦେନ୍ ହେଉଛି ଆମର ରେସନାଲ୍ ଥିଙ୍କିଂ। ଆଉ କ'ଣ ରହୁଛି ଆମର ରହୁଛୁ ନ୍ୟୁ ଆଟିଚ୍ୟୁଡ଼ ହେଲା। ଦେନ୍ ଆମର ରହୁଛୁ ଦେଖି ନିଅନ୍ତୁ ରେସନାଲ୍ ଥିଙ୍କିଂ କ'ଣ ୱିଦାଉଟ୍ ରେସନାଲ୍ ଥିଙ୍କିଂ ଅନ୍ ସୋସାଇଟି କ୍ୟାନ୍ ଆଚିଭ୍ ମଡ଼ର୍ନାଇଜେସନ୍ ହେଲା। ଆଉ ରେସନାଲ୍ ଥିଙ୍କିଂ ବିନା ଗୋଟେ ସୋସାଇଟି କେବେ ବି ମଡ଼ର୍ନାଇଜେସନ୍ ଆଚିଭ୍ କରିପାରିବ ନାହିଁ। ତ ଆଚିଭ୍ ନିହାତି ଦରକାର ଗୋଟେ ମଡ଼ର୍ନାଇଜେସନ୍ ପାଇଁ ଗୋଟେ ସୋସାଇଟିର ମଡ଼ର୍ଣ୍ଣ ପାଇଁ ହେଲା। ତ ନ୍ୟୁ ଆଟିଚ୍ୟୁଡ଼ କ'ଣ ସବୁ ନ୍ୟୁ ଆଟିଚ୍ୟୁଡ଼ ମଧ୍ୟ କ'ଣ ଦରକାର ନା ଗୋଟେ ମଡ଼ର୍ନାଇଜେସନ୍ ପାଇଁ ନା ଗୋଟେ ସୋସାଇଟିର ମଡ଼ର୍ନାଇଜେସନ୍ ପାଇଁ ଦରକାର। ଆଉ କ'ଣ ନା ପଲିଟିକାଲ ଇକୋନୋମିକ୍ ଆଣ୍ଡ ସୋସିଆଲ ଡିସିପ୍ଲିନ୍ ମଧ୍ୟ ମାନେ ଆମର ରାଜନୈତିକ ଏବଂ ଅର୍ଥନୈତିକ ଏବଂ ସୋସିଆଲ ଡିସିପ୍ଲିନ୍ ସାମାଜିକ ଅନୁଶାସନ ମଧ୍ୟ କ'ଣ ଦରକାର। ତ ଏଇଟା ହେଉଛି ତ ଇଣ୍ଡିଭିଜୁଆଲ ଇନ୍ ମଡ଼ର୍ଣ୍ଣ ସୋସାଇଟି ଅଲସୋ possesses qualities like dynamic personality, scientific attitude, critical analysis, rational thinking, accepting new ideas and techniques. Such modern people can contribute to the progress of society। ବୁଝି ହେଉଛି ତ ଏଇସବୁ ରହିଲା ଆମର ଆଟ୍ରିବ୍ୟୁଟ୍ସ ଅଫ୍ ମଡ଼ର୍ନାଇଜେସନ୍ ହେଲା।
Then ଆମେ ପଢ଼ିବା ରାଇଟ୍ ଦ ରୋଲ୍ ଅଫ୍ ଏଜୁକେସନ୍ ଇନ୍ ମଡ଼ର୍ଣ୍ଣାଇଜେସନ୍ ହେଲା ଆଧୁନିକକରଣରେ ଶିକ୍ଷାର ଭୂମିକା କ'ଣ କ'ଣ ରହିଛି ଆମେ ପଢ଼ିବା ହେଲା ମଡ଼ର୍ଣ୍ଣାଇଜେସନ୍ ଇଜ୍ ଏ ପ୍ରୋସେସ୍ ଅଫ୍ ସୋସିଆଲ୍ ଟ୍ରାନ୍ସଫର୍ମେସନ୍ ଫ୍ରମ୍ ସୋସାଇଟି ଟୁ ୱେଲ୍ ଆଡ଼ଭାନ୍ସଡ୍ ସୋସାଇଟି ବେସ୍ଡ ଅନ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହେଲା ତ ଆମର କ'ଣ ତ ପ୍ରଥମେ ଆମେ କ'ଣ କରିବା ନା ମଡ଼ର୍ଣ୍ଣାଇଜେସନ୍ କ'ଣ ତାକୁ ଲେଖିବା ଦେନ୍ ତାପରେ ତାର ଏଜୁକେସନ୍ର ରୋଲ୍ କ'ଣ ବା ଶିକ୍ଷାର ମଡ଼ର୍ଣ୍ଣାଇଜେସନ୍ ପାଇଁ ଶିକ୍ଷାର ଭୂମିକା କ'ଣ ତାକୁ ଲେଖିବା ହେଲା ତ ମଡ଼ର୍ଣ୍ଣାଇଜେସନ୍ କ'ଣ ଆପଣମାନେ କହିଦେଇଛି ତ ଏଇଟା ଲେଖିବା ଦେନ୍ ହେଉଛି ଏଜୁକେସନ୍ ଇଜ୍ ଏ ସୋସିଆଲ୍ ପ୍ରୋସେସ୍ which prepares individual to lead a meaningful and dignified life then ହେଉଛି education and modernization are closely linked then କ'ଣ ଆଉ କରେ ନା education prepare the necessary manpower skill personnel to occupy different position in life who would contribute for the growth and national wealth ଆଉ କ'ଣ ଡାନିଏଲ ଲାର୍ନର included literacy is an indication of modernization ହେଲା ଡାନିଏଲ ଲାର୍ନର ଯିଏ କ'ଣ କରିଥିଲେ ନା literacy ହେଉଛି ଗୋଟିଏ modernization ଗୋଟେ indication ହେଲା ଦେନ୍ କ'ଣ according to education commission of india education is the main instrument for modernization it can bring about changes in nations socio-cultural economic technological and industrial fields ହେଲା ମାନେ ଆମର ଏଜୁକେସନ୍ କମିଶନ୍ ଅଫ୍ ଇଣ୍ଡିଆ ଯେଉଁ ରହିଛି ସେ କ'ଣ କହିଲେ ନା କହିଲେ ଯେ ଏଜୁକେସନ୍ ହେଉଛି ଗୋଟେ ମେନ୍ ମଡ଼ର୍ଣ୍ଣାଇଜେସନ୍ ପାଇଁ ଗୋଟେ ହେଉଛି ମେନ୍ ଇନଷ୍ଟ୍ରୁମେଣ୍ଟ ଯିଏକି ଆମର କ'ଣ କରେ ନା ଆମର ଗୋଟେ ଦେଶର ଗୋଟେ ସୋସିଓ କଲଚରାଲ୍ ବା ଇକୋନୋମିକ୍ ବା ଟେକ୍ନୋଲୋଜିକାଲ୍ ବା ଇଣ୍ଡଷ୍ଟ୍ରିଆଲ୍ ଦିଗରେ ସେ କ'ଣ କରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଥାଏ ହେଲା ଦେନ୍ କ'ଣ ରୋଲ୍ ଅଫ୍ ଏଜୁକେସନ୍ ଇନ୍ ମଡ଼ର୍ଣ୍ଣାଇଜେସନ୍ ହେଲା ତ କ'ଣ ଫାଷ୍ଟ ଏଜୁକେସନ୍ inculcated necessary qualities in the individual so as to make them modern person ହେଲା ଶିକ୍ଷା କ'ଣ କରେ ନା ଆମର ଗୋଟେ ନେସେସରୀ ଗୋଟେ ଇଣ୍ଡିଭିଜୁଆଲ ତାର ଯେଉଁ ନେସେସରୀ କ୍ୱାଲିଟିଜ୍ ରହିଛି ତାକୁ ଡେଭଲପ୍ କରାଏ ଏବଂ ତାକୁ କ'ଣ କରେ ଗୋଟେ ମଡ଼ର୍ଣ୍ଣ ପର୍ସନ୍ ଗୋଟେ ଆଧୁନିକ ବ୍ୟକ୍ତି ମଧ୍ୟ ସିଏ କରାଏ ଏଜୁକେସନ୍ ହେଲା ଆଉ କ'ଣ ଏଜୁକେସନ୍ ହେଲ୍ପସ୍ ଇନ୍ ଇମ୍ପ୍ରୁଭିଂ କ୍ୱାଲିଟି ଅଫ୍ ପିପୁଲ୍ ଆଣ୍ଡ ଡେଭଲପିଂ ସୋସିଓ ଇକୋନୋମିକ୍ କ୍ୱାଲିଟିଜ୍ ଏମଙ୍ଗ ଦି ସୋସାଇଟି ହେଲା ସେ କ'ଣ କରେ ଗୋଟେ ପିପୁଲ୍ର ତାର କ୍ୱାଲିଟିକୁ ଇମ୍ପ୍ରୁଭ୍ କରାଏ ଆଉ କ'ଣ କରେ ଆମର ସୋସାଇଟି ଭିତରେ ସେ କ'ଣ କରେ ସୋସିଓ ଇକୋନୋମିକ୍ ଇକ୍ୱାଲିଟିକୁ ସେ କ'ଣ କରେ ଡେଭଲପ୍ କରେ ଆଉ କ'ଣ କରେ ନା ଏଜୁକେସନ୍ ଇନକ୍ରିଜ୍ ପ୍ରଡକ୍ଟିଭିଟି ସ୍କିଲ୍ସ ଅଫ୍ ଆମର ଇଣ୍ଡିଭିଜୁଆଲ୍ ଇଏ କ'ଣ କରେ ବ୍ୟକ୍ତିମାନଙ୍କ ମଧ୍ୟରେ ତାଙ୍କର ପ୍ରଡକ୍ଟିଭିଟି ସ୍କିଲ୍ସକୁ ଇଏ କ'ଣ କରାଏ ଏଜୁକେସନ୍ ଇନକ୍ରିଜ୍ କରେ ଆଉ କ'ଣ ଇଟ୍ ଇନକ୍ରିଜେସ୍ ଦ ୟୁଜ୍ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଇନ୍ ଡିଫରେଣ୍ଟ ଫିଲ୍ଡ ଅଫ୍ ଲାଇଫ୍ ଇଏ କ'ଣ କରେ ନା ଆମର ସାଇନ୍ସ ବିଜ୍ଞାନ ଏବଂ ଟେକ୍ନୋଲୋଜିର ତାର ଯେଉଁ ବ୍ୟବହାର ରହିଛି ତାହାକୁ ସେ କ'ଣ କରେ ଡିଫରେଣ୍ଟ ଫିଲ୍ଡରେ ତାର ୟୁଜ୍କୁ ସେ ଇନକ୍ରିଜ୍ କରାଏ ଆଉ କ'ଣ କରାଏ ଇଟ୍ inculcates rights spiritual and moral values which is necessary for modernization ହେଲା ଇଏ ଆମର କ'ଣ କରେ ଆମର ସଠିକ୍ ଆଧ୍ୟାତ୍ମିକ ବା ନୈତିକ ମୂଲ୍ୟବୋଧକୁ ମାନେ ଅନ୍ତର୍ଭୁକ୍ତ କରିଥାଏ ଯାହାକି ଆଧୁନିକକରଣ ପାଇଁ ଆବଶ୍ୟକ ହୋଇଥାଏ ଆଉ କ'ଣ କରେ ନା ଆଉ ଗୋଟେ କରେ ନା ଏଜୁକେସନ୍ ପ୍ରଡ୍ୟୁସେସ୍ ସ୍କିଲ୍ଡ ଆଣ୍ଡ କମ୍ପିଟେଣ୍ଟ ସିଟିଜେନ୍ସ ହେଲା ଆଉ କ'ଣ ଇଟ୍ ଡେଭଲପ୍ସ କ୍ରିଏଟିଭିଟି constructive rational and realistic outlook in the individual ଆଉ କ'ଣ କରେ ନା it strengthens social and national integration କରେ ହେଲା ଆଉ କ'ଣ କରେ ନା ଆମର it build character by cultivating social moral and spiritual values ଆଉ development of healthy competition and feeling of brotherhood ହେଲା ଆମର ମାନେ ଭାଇଚାରା ଏବଂ ଗୋଟେ ହେଲ୍ଦି କମ୍ପିଟିସନକୁ ଇଏ କ'ଣ କରେ ଡେଭଲପମେଣ୍ଟ କରାଏ ହେଲା ତ ଏଇସବୁ କ'ଣ କରେ ଆମର ଆଧୁନିକକରଣରେ ଶିକ୍ଷାର ଭୂମିକା ଏଇସବୁ ହେଲା ଦେନ୍ କ'ଣ ଦେନ୍ ହେଉଛି ଆମର ଏଜୁକେସନ୍ ଫର୍ ମଡ଼ର୍ଣ୍ଣାଇଜେସନ୍ ପାଇଁ ଏଜୁକେସନ୍ର ଆବଶ୍ୟକତା କ'ଣ ରହିଛି ନା ଏଜୁକେସନ୍ ଇଜ୍ ଏ ଇନଷ୍ଟ୍ରୁମେଣ୍ଟ ଅଫ୍ ମଡ଼ର୍ଣ୍ଣାଇଜେସନ୍ ଆଣ୍ଡ ସୁଡ୍ ହେଭ୍ ହେଲା ତ ଏଜୁକେସନ୍ଟା ଗୋଟିଏ ମଡ଼ର୍ଣ୍ଣାଇଜେସନ୍ର ଗୋଟେ ଇନଷ୍ଟ୍ରୁମେଣ୍ଟ ଭଳି କାର୍ଯ୍ୟ କରେ ଯିଏକି କ'ଣ କରେ ନା ଏଜୁକେସନ୍ ସୁଡ୍ ମଡ଼ର୍ଣ୍ଣାଇଜ୍ ଇଟ୍ସ ଟିଚିଂ ଆଣ୍ଡ ଟେଷ୍ଟିଂ ଟେକ୍ନୋଲୋଜିସ୍ ଟୁ ଆଚିଭ୍ ବେଟର୍ ଲର୍ଣ୍ଣିଂ ହେଲା ତ ଇଏ କ'ଣ କରେ ନା ଆମର ବିଭିନ୍ନ ସାରା ଟେକ୍ନୋଲୋଜି ପ୍ରଦାନ କରେ ଯାହାଦ୍ୱାରା ଆମେ କ'ଣ କରିବା ବେଟର୍ ଲର୍ଣ୍ଣିଂକୁ ଆଚିଭ୍ କରେ ହେଲା ଆଉ କ'ଣ ଇନଷ୍ଟ୍ରକ୍ସନାଲ୍ ଟେକ୍ନୋଲୋଜି ସୁଡ୍ ମେକ୍ ୟୁଜ୍ ଅଫ୍ ଆଡ଼ଭାନ୍ସଡ୍
audio visual aids, broadcasting network, audio tape, recorders, teaching machines, etc. ହେଲା ଆଉ କ'ଣ କରେ ନା ଟିଚର ପ୍ଲେଜ୍ ଏ ଭାଇଟାଲ ରୋଲ୍ ଇନ୍ ମଡ଼ର୍ଣ୍ଣାଇଜେସନ୍ ହେଲା ମଡ଼ର୍ଣ୍ଣାଇଜେସନରେ ଟିଚର ଗୋଟିଏ ଇମ୍ପୋର୍ଟାଣ୍ଟ ରୋଲ୍ ଭାବରେ କାର୍ଯ୍ୟ କରନ୍ତି ଆଉ କ'ଣ କରନ୍ତି ନା କିଟ୍ ବେସ୍ଡ instruction for teaching science language labs for teaching language ଆଉ କ'ଣ ହୁଏ ନା education should provide both formal and vocational training co-education sex education and environment education should be provided ହେଲା ଏଇସବୁ ମଧ୍ୟ ପ୍ରୋଭାଇଡ଼ କରିବା ଦରକାର ଆଉ କ'ଣ provision for science clubs museums exhibitions should be a part of education then ହେଉଛି education should be related to productivity ସହିତ education ମଧ୍ୟ related ହେବା ଦରକାର ହେଲା ତ ଏତିକି ଆମେ ଆଜି ପଢ଼ିବୁ ତ ଆମେ ନେକ୍ସଟ ଭିଡ଼ିଓ କରିବୁ ତ ରହୁଛି ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବାକୁ ଜମାରୁ ଭୁଲିବେନି ରଖୁଛି ଜୟ ଜଗନ୍ନାଥ।